तो चलते भाई मैंने वीडियो देखा पूर्व चैनल को जब नुआ आसते वीडियो लाइक कर सब्सक्राइब कर बेल नोटिफिकेशन को ऑन कर दिंतु। सम्मान्य सभापति महोदय, उपस्थित गुरुजी गुरुमा वृंद, मंचासीन अतिथि, उपस्थित भद्रमंडली, मोर प्रिय सहपाठी तथा मोर सान बड़ भाई और भौणी माने, आजिर एही शिशु दिवस अवसर में मते किछि कहिबार सुजोग मिलिथिबारु मु निजको धन्य मने करुछि एवं मोर श्रेणी शिक्षक मते एही सुजोग देइथिबारु मु तांकु धन्यवाद ज्ञापन करुछि। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହରଲାଲ ନେହେରୁଙ୍କ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତ ଭାରତକୁ ଦେଖି ପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଚାଚା ନେହେରୁଙ୍କ ଜୀବନ ଉପରେ ସମ୍ୟକ ଅବତାରଣା ଦେବି। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1899 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱର ପାରାଣୀ ଥିଲା। ଜବାହରଲାଲ ନେହେରୁଙ୍କ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ସେ ବିଲାତରୁ ଆଇନ ପାସ୍ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ 1916 ମସିହା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷ ସାନ ଥିଲେ। ସେ ଓକିଲାତି ବ୍ୟବସାୟ ଛାଡ଼ି ପୂରାପୂରି ସମୟ ଦେଶ କାମରେ ଲାଗିଥିଲେ। 1917 ମସିହା ନଭେମ୍ବର ମାସ 19ରେ ଜବାହରଲାଲ ନେହେରୁଙ୍କ ପ୍ରଥମ କନ୍ୟା ଜନ୍ମ ହୋଇଥିଲା। କନ୍ୟାଟିର ନାମ ଥିଲା ଇନ୍ଦିରା ଗାନ୍ଧୀ ରଖାଯାଇଥିଲା। ସେ ହିଁ ବଡ଼ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲେ। ଜବାହରଲାଲ ନେହେରୁ ବ୍ରିଟିଶ ସରକାରଙ୍କ ବିରୋଧ ସ୍ୱର ଉତ୍ତୋଳନ କରିଥିବାରୁ ଥର ଥର କରି 9 ଥର ଜେଲ୍ ଯାଇଥିଲେ। ସେ ମୋଟ 10 ବର୍ଷ ଜେଲ୍ ଦଣ୍ଡ ଭୋଗ କରିଥିଲେ। 1924 ମସିହା ସେପ୍ଟେମ୍ବର ମାସରେ ପତ୍ନୀ କମଳା ନେହେରୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ଏକ ସପ୍ତାହ ମଧ୍ୟରେ ଶିଶୁର ମୃତ୍ୟୁ ହୋଇଥିଲା। 1936 ମସିହା ଫେବୃଆରୀ 28 ତାରିଖ ଦିନ ପତ୍ନୀ କମଳା ନେହେରୁଙ୍କ ମୃତ୍ୟୁ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତର ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ ଦାୟିତ୍ୱ ନେଲେ। 1964 ମସିହା ମେ ମାସ 27 ତାରିଖ ପଣ୍ଡିତ ଜବାହରଲାଲ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁ ପ୍ରେମୀ ଥିଲେ। ତେଣୁ ତାଙ୍କ ଜନ୍ମ ଦିବସଟି ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ଶିଶୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜିରୁ ଶିଶୁ କାଲି ଦେଶର ଭବିଷ୍ୟତ ହୋଇ ଗଢ଼ି ଉଠେ।